ହ୍ୟାଲୋ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି, ଗୋଟେ ଜିନିଷରୁ ବହୁତ ଧୂଆଁ ବାହାରୁଛି ଆଉ ଲାଗୁଛି କିଛି ଗୋଟେ ଜିନିଷକୁ ଏଠି ପୋଡୁଛନ୍ତି। ଆଉ ଗଛ ଡାଳରେ ଏମିତି ଟାଙ୍ଗିକି ଦଉଡ଼ି ସାହାଯ୍ୟରେ ଜଣେ ମାଉସୀ ଏମିତି ଟାଣି ଟାଣିକି ତାକୁ ପୋଡୁଛନ୍ତି। ଆଉ ପ୍ରଥମେ ମୋତେ ବି ଏଇ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଜଣେ ମାଉସୀ ବସିକି ଏଠି କ'ଣ କରୁଛନ୍ତି ଭାବିକି ମୁଁ ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ପଚାରିକି ବୁଝିଲି ଏଇଟା କ'ଣ ହେଉଛି ବୋଲିକି। ଆଉ କାହିଁକି ନା ଏସବୁ ଜିନିଷ ଆଜିକାଲି ଦେଖିବାକୁ ମିଳୁନି। ତ ସେ ମାଉସୀ ଜଣକ କହିଲେ, ଏଇଟା ଚୂନ ତିଆରି କରାହେଉଛି। ଏଇଟା ହେଉଛି ସେଇ ଚୂନ, ଯେଉଁ ଚୂନ ସହ ଲୋକମାନେ ଆଗରୁ ଦୁକ୍ତା ଖାଉଥିଲେ ଆଉ ଆଜିକାଲି ମଧ୍ୟ ଖାଉଛନ୍ତି। ତ ମାଉସୀଙ୍କୁ ମୁଁ ପଚାରି ବୁଝିଲି ଏଇଟାର ପ୍ରୋସେସ୍ କେମିତି କ'ଣ, କେମିତି ତିଆରି ହେଉଛି, କିସରେ ତିଆରି ହେଉଛି। ତ ମାଉସୀ ମୋତେ ବହୁତ ସହଜରେ ବୁଝେଇ ଦେଲେ। ସେ କହିଲେ ଯେ ଶାମୁକାର ଖୋଳକୁ ଆଣିକି ତାକୁ ଏଇଭଳିଆ ବାନ୍ଧିକି, ତାକୁ ନିଆଁ ଲଗେଇକି, ଗଛଟାର ଏମିତି ଘୁରେଇ ଘୁରେଇକି ତାକୁ ପୋଡ଼ାଯାଏ। ଏମିତି ଘୁରେଇବା ଦ୍ୱାରା ତାକୁ ହାୱା ମିଳେ, ଯାହାଫଳରେ ନିଆଁଟି ଧୀରେ ଧୀରେ ଜଳେ ଆଉ ତାକୁ ପୋଡ଼ି ଦିଏ। ଏଇଟାକୁ ପୋଡ଼ିକି ସେ ହାଟକୁ ନେଇଯାଆନ୍ତି ବିକ୍ରି କରିବା ପାଇଁ ଆଉ ସେମାନେ ନିଜେ ମଧ୍ୟ ଦୁକ୍ତା ସହିତ ଖାଆନ୍ତି ବୋଲି ମୋତେ କହିଲେ। ଆଉ ଆଜିକାଲି ଯେହେତୁ ଏ ଜିନିଷ ବହୁତ କମ୍ ଦେଖିବାକୁ ମିଳୁଛି, ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତ ଆପଣମାନେ କେବେ ଏମିତିକା ଜିନିଷ ଆଗରୁ କେବେ ଦେଖିଛନ୍ତି କି? ତ ଆଉ ମାଉସୀ ମୋତେ କହିଲେ କି ଏଇଟାକୁ ନେଇକି ସେମାନେ ହାଟରେ ବିକ୍ରି କରନ୍ତି। ହାଟରେ ବିକ୍ରି କରିକି ସେମାନେ ତାଙ୍କର ପରିବାର ଚଳାନ୍ତି। ଆଉ ସବୁଦିନ ତାଙ୍କର ହଜବେଣ୍ଡ କରନ୍ତି, କିନ୍ତୁ ଆଜି ତାଙ୍କର ଦେହ ଖରାପ ପାଇଁ ସେ ଆସିପାରିନାହାନ୍ତି ଆଉ ଏଇ କାମ ଆଜି ମାଉସୀ କରୁଛନ୍ତି। ଆଉ ସେ କହିଲେ କି ଯେଉଁ ଶାମୁକା ଖୋଳପା ଗୁଡ଼ାକ ସେମାନେ ଇଆଡ଼ୁ ସିଆଡ଼ୁ କଲେକ୍ସନ୍ କରିକି ଆଣନ୍ତି ଆଉ ଏଇଭଳିଆ ସେମାନେ ଚୂନ ତିଆରି କରିକି ତାକୁ ପାଖ ହାଟକୁ ନେଇଯାଆନ୍ତି ବିକ୍ରି କରିବା ପାଇଁ ଆଉ ନିଜେ ମଧ୍ୟ ଖାଆନ୍ତି। ଦେଖିପାରୁଛନ୍ତି, କେତେ ବଢ଼ିଆ ସୁନସାନ ଜାଗାରେ ବସିକି ମାଉସୀ କେତେ ଆରାମରେ ଏଇ କାମଟା କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ।